ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଆ ଟେକ୍ ମସଲା ୟୁଟ୍ୟୁବ୍ ଚ୍ୟାନେଲ୍କୁ ଏବଂ ଆଜିର ଏଇ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଗୋଟେ ଜବରଦସ୍ତ ଇୟର୍ନିଂ ଆପ୍ଲିକେସନ୍ ବିଷୟରେ ଇଣ୍ଟ୍ରୋଡ୍ୟୁସ୍ କରିବାକୁ ଚାହୁଁଛି। ତ ଯେଉଁ ଆପ୍ଲିକେସନ୍ ଆପଣଙ୍କୁ ପୁରାପୁରି ଲଙ୍ଗ୍ ଟର୍ମ ପାଇଁ ପେମେଣ୍ଟ କରିବ, ନିହାତି ଭାବରେ ଆପଣ ଏଇ ଆପ୍ଲିକେସନ୍କୁ ୟୁଜ୍ କରନ୍ତୁ। ତ କ'ଣ ସେ ଆପ୍ଲିକେସନ୍, ଚାଲନ୍ତୁ ଆଗକୁ ଏଇ ଭିଡ଼ିଓରେ ଜାଣିନେବା। ତ ଆପ୍ଲିକେସନ୍ର ନେମ୍ ରହୁଛି କାର୍ ଆକ୍ସିଡେଣ୍ଟ ଲୟର୍। ତ ଏଇ ଆପ୍ଲିକେସନ୍ ଲିଙ୍କ୍ ମୁଁ ଆପଣଙ୍କୁ ଏଇ ଭିଡ଼ିଓର ଡେସ୍କ୍ରିପ୍ସନ୍ରେ ଦେଇଦେଇଛି, ତେଣୁ ଫଟାଫଟ ଯାଆନ୍ତୁ ଭିଡ଼ିଓର ଡେସ୍କ୍ରିପ୍ସନ୍କୁ ଯାଆନ୍ତୁ। ତା'ପରେ ଯେଉଁ ଫାଷ୍ଟ ଲିଙ୍କ୍ ରହିଛି ଆପ୍ଲିକେସନ୍ ଲିଙ୍କ୍, ତ ତା'ପରେ କ୍ଲିକ୍ କରି ଆପଣ ଏଇ ଆପ୍ଲିକେସନ୍ ପାଖରେ ଆସି ପହଞ୍ଚିଯିବେ। ତ ଏଠି ସିମ୍ପଲି ଆପ୍ଲିକେସନ୍ଟିକୁ ଇନଷ୍ଟଲ୍ କରନ୍ତୁ ଏବଂ ତା'ପରେ ଓପନ୍ କରନ୍ତୁ। ତ ଏଠି ଓପନ୍ କରିସାରିଲା ପରେ ଏଠି ସିମ୍ପଲି ଆଲାଓ ଉପରେ କ୍ଲିକ୍ କରିବେ। ତ ଆପଣଙ୍କର ଏଇଠି ଯଦି ଅଟୋମେଟିକାଲି ସାଇନ୍ ଇନ୍ ହୋଇଯାଉଛି ତ ଭଲ କଥା, ଯଦି ସାଇନ୍ ଇନ୍ ହେଉନି ଏଠି ସାଇନ୍ ଇନ୍ ତ ଗୁଗଲ୍ ଉପରେ କ୍ଲିକ୍ କରି ଆପଣ ଏଠି ସାଇନ୍ ଇନ୍ ହୋଇପାରିବେ। ତ ତା'ପରେ ଫ୍ରେଣ୍ଡସ୍, ଏଠି ଆପଣଙ୍କୁ ରେଫରାଲ୍ କୋଡ଼୍ ପୁଟ୍ କରିବା ପାଇଁ କହିବ। ତ ରେଫରାଲ୍ କୋଡ଼୍ ପୁଟ୍ କରିବେ 102030। ତ ଏଇ ରେଫରାଲ୍ କୋଡ଼୍ଟିକି ଆପଣଙ୍କୁ ମଧ୍ୟ ଭିଡ଼ିଓର ଡେସ୍କ୍ରିପ୍ସନ୍ରେ ଦେଇଛି। ତ ରେଫରାଲ୍ କୋଡ଼୍ ପୁଟ୍ କରିସାରିଲା ପରେ ଏଠି ରେଜିଷ୍ଟର ଉପରେ କ୍ଲିକ୍ କରନ୍ତୁ। ତ ଆପଣ ଦେଖିବେ ସକ୍ସେସଫୁଲି ଆମର ରେଜିଷ୍ଟର ହୋଇଯାଇଛି। ତ ଏଇଠି ତା'ପରେ ଷ୍ଟାର୍ଟ ଉପରେ କ୍ଲିକ୍ କରିବେ। ତ ଷ୍ଟାର୍ଟ ଉପରେ କ୍ଲିକ୍ କରିସାରିଲା ପରେ ଏଠି ଆପଣଙ୍କ ସାମ୍ନାରେ ଏଇଭଳି କିଛି ଇଣ୍ଟରଫେସ୍ ଶୋ କରିବ। ତ ଏଠି ଦେଖିବେ ଟାସ୍କ ରହିଛି, ରିଡିମ୍ ରହିଛି, ହିଷ୍ଟ୍ରି ରହିଛି, ଆଲର୍ଟ ରହିଛି, ଗ୍ରୁପ୍ ରହିଛି, ସେୟାର ରହିଛି। ତ ଏଠି ସେୟାର ଅପ୍ସନ୍ ଯାଇକରି ମଧ୍ୟ ଆପଣ ନିଜ ଫ୍ରେଣ୍ଡମାନଙ୍କ ସହିତ ଏଇଟାକୁ ସେୟାର କରିପାରିବେ। ଆପଣଙ୍କୁ ଲେବେଲ୍ ଅର୍ନିଂ ମଧ୍ୟ ଯେମିତି ଦେଖିବାକୁ ମିଳିଯିବ ଏଇଠି। ତ ତା'ପରେ ଏଠି ଦେଖିପାରିଥିବେ ଆପଣ ଯେଉଁ ରିଡିମ୍ ଅପ୍ସନ୍ ଯାଇକରି ଆପଣଙ୍କର କେତେ ଅର୍ନିଂ ହେଲା ସେଇଟାକୁ ଆପଣ ଚେକ୍ କରିପାରିବେ। ତ ଆଉ ଗୋଟେ ଭଲ କଥା ହେଉଛି, ଏଇଟା ଆପଣଙ୍କର ମିନିମମ୍ 5 ଟଙ୍କା ଯେତେବେଳେ ୱାଲେଟ୍ରେ ହେଉଛି ଆପଣ ଏଠି ରିଡିମ୍ ଲଗେଇ ପାରିବେ। ସେଇଟା ହେଉଛି ବଢ଼ିଆ କଥା, ଆପଣଙ୍କୁ 50-100 କରିବା ନାହିଁ, ମାତ୍ର 5 ଟଙ୍କା କରିବାର ଅଛି ଏବଂ ସେଇଟାକୁ ରିଡିମ୍ କରିଦେବେ। ଆପଣଙ୍କୁ 24 ଘଣ୍ଟା ଭିତରେ ପେମେଣ୍ଟ ମିଳିଯିବ ଆପଣଙ୍କ ପେଟିଏମ୍ ୱାଲେଟ୍ରେ। ତ ଏଠି ଟାସ୍କ ଉପରେ କ୍ଲିକ୍ କରିବା। ତ ଟାସ୍କ ଉପରେ କ୍ଲିକ୍ କରିସାରିଲା ପରେ ଏଇଠି ଦେଖାଯାଉଥିବେ 9-1 ଇମ୍ପ୍ରେସନ୍ ରହିଛି, 4 କ୍ଲିକ୍ ରହିଛି ଏବଂ 3 ଇନଷ୍ଟଲ୍ ରହିଛି। ତ ଏଠି ଷ୍ଟାର୍ଟ ଉପରେ କ୍ଲିକ୍ କରିବେ। ତ ଷ୍ଟାର୍ଟ ଉପରେ କ୍ଲିକ୍ କରିସାରିଲା ପରେ ଦେଖାଯାଏ ଆପଣଙ୍କ ସାମ୍ନାରେ ଏଇଭଳି କିଛି ଟାଇମିଂ ଚାଲିଛି ତଳେ ଏବଂ ଏଠି ଉପରେ କିଛି ଆନିମେସନ୍ ଚାଲିଛି। ତ ସିମ୍ପଲି ଏଠି ୱେଟ୍ କରିଦେବେ ଆପଣ, ସେ ଅଟୋମେଟିକାଲି ବ୍ୟାକ୍ ହୋଇଯିବ ଏବଂ ଆପଣଙ୍କର ଇମ୍ପ୍ରେସନ୍ କମ୍ପ୍ଲିଟ୍ ହୋଇଚାଲିବ। ତ ଏମିତି ଦେଖିପାରିଥିବେ ଆମର ଗୋଟେ ଇମ୍ପ୍ରେସନ୍ କମ୍ପ୍ଲିଟ୍ ହୋଇଯାଇଛି। ତ ମଝିରେ ମଝିରେ ଆପଣଙ୍କୁ ଏଠି କ୍ଲିକ୍ କରିବା ପାଇଁ କହିଥାଏ ବା ଇନଷ୍ଟଲ୍ କରିବା ପାଇଁ କହିଥାଏ। ଯଦି ଏଠି ଆପଣଙ୍କ ଲେଖା ଆସୁଛି ଯେ କ୍ଲିକ୍ କରିବା ପାଇଁ ଆପଣ କ'ଣ କରିବେ ନା, ତଳେ ଯେଉଁ ଆର୍ଡ଼ଟି ଆସି ଦେଖାଯାଏ ତ ସେ ଆର୍ଡ଼ ଉପରେ କ୍ଲିକ୍ କରିଦେବେ। ତ ସେ ଆର୍ଡ଼ ଉପରେ କ୍ଲିକ୍ କରିସାରିଲା ପରେ ସେ ଆର୍ଡ଼ଟି ଯେଉଁଠି ବି ଯାଇକରି ଖୋଲୁଛି ଆପଣ ସେଠି 15-20 ସେକେଣ୍ଡ ୱେଟ୍ କରିଯିବେ। ତ ଆପଣଙ୍କର ଏ ଯେଉଁ କ୍ଲିକ୍ ଦେଇଛି ତ କ୍ଲିକ୍ବାଲା ଟାସ୍କ ମଧ୍ୟ କମ୍ପ୍ଲିଟ୍ ହୋଇଯିବ। ତ ଏମିତି ଆପଣଙ୍କ ସାମ୍ନାରେ ଯଦି ଲେଖା ଆସିଯାଇଛି ଯେ ଏଠି ଯଦି ଲେଖା ଆସୁଛି ଇନଷ୍ଟଲ୍ କରିବା ପାଇଁ ଆପଣ କ'ଣ କରିବେ ନା, ତଳେ ଯେଉଁ ଆର୍ଡ଼ଟି ଆସି ଦେଖିପାରିଥିବେ ତ ସେ ଆର୍ଡ଼ ଉପରେ କ୍ଲିକ୍ କରିଦେବେ। ତ ସେ ଆର୍ଡ଼ ଉପରେ କ୍ଲିକ୍ କରିସାରିଲା ପରେ ସେ ଆର୍ଡ଼ଟି ଯାଇକରି ଯଦି ପ୍ଲେ ଷ୍ଟୋର୍ ଓପନ୍ ହୋଇଯାଉଛି ଆପଣ ସେଠି ସେଇଟାକୁ ଇନଷ୍ଟଲ୍ କରିଦେଉଛନ୍ତି, ତ ଆପଣଙ୍କର ଇନଷ୍ଟଲ୍ବାଲା ଟାସ୍କ ମଧ୍ୟ କମ୍ପ୍ଲିଟ୍ ହୋଇଯିବ। ତେଣୁ ଟୋଟାଲି ଆପଣ ଏମିତି ଇମ୍ପ୍ରେସନ୍ ସହିତ କ୍ଲିକ୍ ଏବଂ ଇନଷ୍ଟଲ୍ ବହୁତ ଇଜିଲି କମ୍ପ୍ଲିଟ୍ କରିପାରିବେ ଏବଂ ସିମ୍ପଲି ଆପଣ ଯେତେବେଳେ ବାଲାନ୍ସ ହୋଇଯାଉଛି 5 ଟଙ୍କା ଆପଣ ଏଠି ରିଡିମ୍ ଅପ୍ସନ୍ ଯାଇକରି ଆପଣଙ୍କର ପେଟିଏମ୍ ନମ୍ବର ଦେବେ। ପେଟିଏମ୍ ନମ୍ବର ଦେଇସାରିଲା ପରେ ଆପଣଙ୍କର ଏଠି ଆମାଉଣ୍ଟ ଦେବେ 5। ତ ଏଠି ସିମ୍ପଲି ରିକ୍ୱେଷ୍ଟ ମାରିଦେବେ ଆପଣଙ୍କୁ 24 ଘଣ୍ଟା ଭିତରେ 100% ଆପଣଙ୍କୁ ଗ୍ୟାରେଣ୍ଟି ଦେଇକି ନିହାତି ଭାବରେ ପେମେଣ୍ଟ ମିଳିଯିବ। ତ ନିହାତି ଭାବରେ ଆପ୍ଲିକେସନ୍କୁ ୟୁଜ୍ କରନ୍ତୁ, କାରଣ ଆପ୍ଲିକେସନ୍ ପୁରାପୁରି ନୂଆ ଆସିଛି ଏବଂ ଆପଣଙ୍କୁ ଲଙ୍ଗ୍ ଟର୍ମ ପାଇଁ ପେମେଣ୍ଟ କରିବ। ଆପଣଙ୍କୁ 10-15 ଦିନ ପାଇଁ ପୁରାପୁରି ଲଙ୍ଗ୍ ଟର୍ମ ପାଇଁ ନିହାତି ଭାବରେ ପେମେଣ୍ଟ କରିବ।